ଆମର ତ ଦେଖ ଥଣ୍ଡାରେ ପୁରା ମାଛ ଧରିବାରେ ବ୍ୟସ୍ତ ପିଲା ପୁରା ପୋଡ଼ି ସାଇଟ୍ ପକାଉଛନ୍ତି ଲାଗୁଛି ରାତି ସୁଦ୍ଧା ଶୁଖିଯିବ ଆମର ଅଣ୍ଡରଗ୍ରାଉଣ୍ଡ କାଲି ସକାଳୁ ମାଛ ଧରା ହବ। ହଁ ଶୀଘ୍ର ଶୀଘ୍ର ଚାଲ। ସବୁ କରିବା ଢାଳି ବଲରେ ଉଡିଛି ଫୁଲଣା ନହେଲେ ଯିବେ ଫୁଲଣା ଫୁଲଣା କିଛି ଜୀବନ ପାଡ଼ି ସାଇଡ୍ ଗଲା ଏଇ ପାଖରେ ଗୋଟେ ମାଛ ଧରା ଚାଲିଛି ସେପଟେ ନିଆଁ ସେକା ହଉଛି ପୁଣି ନିଆଁ ସେକି ହବ ଗରମ ହବ ପୁଣି ଯାଇ ମାଛ ଧରିବ। ସାବୁଲଟା ଆଣିଥା ରାଜୁ ଯା ହଁ ସେଟା ଆଉ ଟିକେ ଉପରକୁ ଟେକି ଦେନା ଆଉ ବାସ୍ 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 ମାଟିରେ ଇଏ ଲାଗୁନି ଆଉ। ଖସି ପଡିଲା। ଏଇ ମହିଳା ଜଣଙ୍କୁ ଦେଖନ୍ତୁ ଦି ଭାଇ ମିଶିକି ଖସେଇ ଦେଲେ ଆମ ଭୂତ ଛୋଟ ଲୋକ ପାଣିରେ ଖସେଇ ଦେଇକି ଏଇନା ରାତିରେ ଖୋଜୁଛନ୍ତି। ଚାଲ ଚାଲ ଉପରକୁ ଚାଲ ଉପରକୁ ଚାଲ। ପୁରା ଗଭୀର। ଏକାଥରେ ମାରି ଯଦି ରହିବ ହଁ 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 କୁଡ଼ିଟା ଆଣ କୁଡ଼ିଟା କୁଟା ଆଣ ସେଟା ପେଟ ସାବଳ ଆମେ ବାସ୍ ପୁରା ସିଧା ରିକି ମାର। ବିଶୁ ମହାରଣା ପରେ ବାପି ମହାରଣା। ହଁ ବାସ୍ ପୁରା ମୁଣ୍ଡି ମାରି କେନାଲ ଉଠେଇ ପଡିବୁ। ସେ ଚନ୍ଦ୍ରଭାଗା ଉଠେଇଥିଲା କେନାଲକୁ ହଁ ହେଇଗଲାଣି ବୋଧେ ବାପି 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 ରହିଯା ବାସ୍ ହେଇଯିବ। ଠିକ ଅଛି ଠିକ ଅଛି ଠିକ ଅଛି।
କେତେ ମାଛ ଧରିବା ଜଟିଆ ଆଜି ତଥାପି 5 କିଲୋ 10 କିଲୋ ଦେଖିବା ରାତି ପାଇବ ଆଉ पड़ी दबो देखिए हाँ आराम से रो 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 साइड बेड बढ़िया लगे ना बेड भी से आराम लगे नहीं हेवी এইটারা ହେଇଯିବ ଏତିକି ଡବଲ ଭାଙ୍ଗରେ ଡବଲ ଭାଙ୍ଗରେ ହେଇଯିବ ଡବଲ ଭାଙ୍ଗରେ ବଡଟେ आटा गोटे कोल धरिक पलैला आणे पंथा वाला है जो अभी भल गरम लगे भीतर डियासिल तो भीतर डियासिल भीतर डियासिल जहां करे घुगुडी के आयो ने ग्लास आछो ये घुगुडी हे जो आराम से जना पडुने एटा पूरा जो 13x13 रूम टा टाणुलु से नहले शिख आप डाउनलोड कर
ଝିଅ ବାହାଘର ଭଳିଆ ଧରିକି ପଳେଇ ଆସିବ ଲୁଡୁ ଟା ଆଣ ତାସ ମୁଠା ଆଣ ପକେଇଦବା ଗୋଟେ ସକାଳେ ବଢିଆ ଅଧା ଶୋଇବ ନା ଇଆଡେ ଅଧା ମୁଣ୍ଡ ଦେଖି ଶିଖିବି ଇଆଡେ ଅଧା ସେ କହିଲା ମଝିରେ ଗୋଟେ ଦଣ୍ଡାଡି ବାନ୍ଧା ମୁଣ୍ଡ ଦେଖି ଜଲ୍ଦି ବାନ୍ଧା କହି ଯୋଡ଼ା ଯୋଉ ଏଇଭଳିଆ ଶୋଇଲେ କଣ ଡ୍ରାଇଭର ତ ଗୋଡା ଗୁଡାକୁ ତା ଗୋଡ ୟା ଗୋଡ ଜଲ୍ଦି ବାନ୍ଧା ଡାଲାରେ କି ଖସି ପଡିବ କହିକି ମଟରଟା ରାତିକୁ ଚଲେଇବ ନା ପକେଇବାର ଉଠିକି ପକେଇବ ତାର ପକେଇତେ ପଡିବ କେତେ ହେଲାଣି ଆଉ ଟିକେ ପକେଇଦବା ପଡିବ ଏଇପଟରେ ମାରୁଛନ୍ତି ଆଉ ସେପଟରେ ପାର୍ଲର ପୁଣି ଶୁଆ ଯାଇନି କି ରାତିରେ ଶୋଇକି ଷଣ୍ଢ ଜଗିବୁ ସମସ୍ତେ ଭଲ କରନ୍ତି ବଡ଼ ଶୋଇ ପଡେ ସେଇ ତା କୋଟା ବାଦାଟା ଚଢ଼େଇ ଦେଉଛି କୋଟା ବାଦାଟା ପୁରା ସେଗୁଡ଼ା ଶୋଇପଡ଼ିବ ଦେଖି ତାର ଘୋଡ଼ାଇବା ପାଇଁ କିଛି ନାହିଁ କୋଟା ବାଦାଟା ପୁରା ଆମ ଧାନ ରସ ଦେବ ସେଠି ସେ ବଦାଟି ପୁରା ଶୋଇପଡ଼ିଥିଲା ଆଉ ଏଇନା ରାଜାଇ ବଢିଆ ଲାଗେ ଗାଡ଼ି ଅନନ୍ତ